ଛୁଆ ଯେତେବେଳେ ବଡ଼ ହେଇଯାଆନ୍ତି, ବାପା ମା ମାନେ ତାଙ୍କ ମାନଙ୍କ ବାହାଘରକୁ ନେଇକି ବହୁତ ଟେନସନରେ ଥାନ୍ତି। ମାନେ ବାହାଘର କେମିତି ହବ, କେମିତିକା ଝିଅ ଆସିବ। ଯୋଉମାନଙ୍କର ଝିଅ ଅଛି, ସେମାନେ ଭାବିବେ ଯେ କେମିତିକା ପୁଅ ଆସିବ। ତେଣୁକରି ଛୁଆମାନେ ଯେତେବେଳେ ବାହା ହେବା ଯୋଗ୍ୟ ହେଇଯାଆନ୍ତି, ସେତେବେଳେ ବାପା ମା ମାନଙ୍କର ଟେନସନ ବଢିଯାଏ ଯେ ଛୁଆମାନଙ୍କୁ କେମିତି ବାହାଘର କରାଯିବ। କିନ୍ତୁ ସେଇ ଛୁଆ ଯଦି ବାପା ମା ମାନଙ୍କୁ କହିବ ଯେ ତମେ ମୋ ବାହାଘର ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ମୋର ମୋ ପସନ୍ଦରେ ବାହା ହେବି, କି ତମେ କାହିଁକି ମନେ ମନେ ମୋ ବାହାଘର ଠିକ କରୁଛ, ମୁଁ ମୋର ଯୋଉଠି ଇଚ୍ଛା ହବ, ମୁଁ ଯୋଉଠି ସିଲେକ୍ସନ କରିବି, ସେଇଠି ବାହା ହେବି, ମୁଁ ଜଣକୁ ଭଲ ପାଉଛି, ମୁଁ ସେଇଠି ବାହା ହେବି, ଯଦି ଏଇଭଳିଆ କିଛି କୁହନ୍ତି, ବାପା ମାଙ୍କର ଇଚ୍ଛାକୁ ଗୋଡରେ ଆଡେଇ ଦିଅନ୍ତି। ଗୋଟେ ଗୋଟେ ଜାଗାରେ ତ ଏସବୁ ଠିକ ହେଇଯାଏ, ମାନେ ବାପା ମା ମାନେ ରାଜି ହେଇଯାଆନ୍ତି। ଆଉ ଗୋଟେ ଗୋଟେ ଜାଗାରେ ବାପା ମା ମାନଙ୍କ ମନକୁ ବହୁତ କଷ୍ଟ ପହଞ୍ଚେ। ବାପା ମା ମାନେ ବହୁତ ରାଗିକି ବି ବହୁତ ଷ୍ଟେପ ନିଅନ୍ତି। ବାପା ମା ମାନେ ଛୁଆମାନଙ୍କୁ ବି ପର କରିଦିଅନ୍ତି। ଏମିତି ବହୁତ ଜାଗାରେ ହେଇଛି। ମାନେ ବିଶେଷ କରିକି ଭଲ ପାଇବା, ଭଲ ପାଇକି ବାହା ହେବା, ସେଥିରେ ପରିବାରର ସ୍ୱୀକୃତି ରହିବା, ମାନେ ବାପା ମା ମାନଙ୍କର ସ୍ୱୀକୃତି ରହିବା, ଏସବୁ ଯଦି ସବୁତକ ଠିକ ରହିଲା, ତାହେଲେ ତ ଭଲ। ଏମିତି ଗୋଟେ କାହାଣୀ କି ମାନେ ଏଇଭଳିଆ କିଛି ସିଚୁଏସନକୁ ନେଇକି ମିହିର ଦାସଙ୍କର ଗୋଟେ ବହୁତ ବଢିଆ ସିନେମା ଅଛି। ମୁଁ ଆଜି ସେ ସିନେମା ବିଷୟରେ କହିବି ଆପଣଙ୍କୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ଦେଖନ୍ତୁ, ଲଭ୍ ମ୍ୟାରେଜ ହଉ କିମ୍ବା ଆରେଞ୍ଜ ମ୍ୟାରେଜ ହଉ, ଲଭ୍ ଆଉ ଆରେଞ୍ଜରେ ଆଜିକାଲି କିଛି ରହିନି। ମ୍ୟାରେଜ ହେବାଟା ହିଁ ବହୁତ ବଡ଼ କଥା ହେଇଗଲାଣି। ଆଜିକାଲି ଯୋଉ ଭଳିଆ ସିଚୁଏସନ ହେଲାଣି, ମ୍ୟାରେଜ କରିବାଟା ହିଁ ବହୁତ ବଡ଼ କଥା। ତାପରେ ମ୍ୟାରେଜ ପରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ରହିବା ଦରକାର, ଗୋଟେ ସ୍ତ୍ରୀ କି ସ୍ୱାମୀ କେମିତି ସମ୍ମାନ ଦେବା ଦରକାର, ଗୋଟେ ସ୍ୱାମୀ କି ଗୋଟେ ସ୍ତ୍ରୀ କେମିତି ସମ୍ମାନ ଦେବା ଦରକାର, ଦି ଜଣଙ୍କ ଭିତରେ କେମିତି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଦି ଜଣଙ୍କ ସମ୍ପର୍କ କେମିତି ରହିବା ଦରକାର, ଏଟା ହଉଛି ବହୁତ ବଡ଼ କଥା। ମ୍ୟାରେଜଟା ବେଶୀ ବଡ଼ କଥା ନୁହେଁ। ମ୍ୟାରେଜ ତ ଆଜିକାଲି ସମସ୍ତେ କରିଦଉଛନ୍ତି। ମ୍ୟାରେଜ ପରେ ସବୁ ଘଟଣା ବାହାରୁଛି। ସିନେମାର କାହାଣୀ କିଛି ଏଇଭଳିଆ। ପୁଅ ପାଠଶାଠ ପଢ଼ିକି ସହରରେ ରହିକି ଚାକିରି କରୁଛି। ଚାକିରି କ'ଣ ନା ଥାନାରେ କନେଷ୍ଟବଳ ଚାକିରି। ଚାକିରି ଯେତେବେଳେ ଯାଇକି ସହରରେ ରହିକି ସେ କରୁଛି, ସେ ସହରରେ ସେ ଗୋଟେ ଝିଅକୁ ଭଲ ପାଇ ବସିଛି ଆଉ ସେ ଝିଅ ବି ତାକୁ ଭଲ ପାଇ ବସିଛି। ଦିହାଁ ଦିହିଙ୍କୁ ବାହା ହେବା ପାଇଁ ବି ଡିସାଇଡ୍ କରିନେଇଛନ୍ତି। ଏଇ ସମୟରେ ପୁଅ ଯେତେବେଳେ ଯାଉଛି ତାଙ୍କ ଘରକୁ ବୁଲିବା ପାଇଁ, ଚାକିରିରୁ କିଛି ସମୟ ଛୁଟି ନେଇକି ଘରକୁ ଯାଉଛି ବୁଲିବା ପାଇଁ, ଘରେ ଯାଇକି ପହଞ୍ଚିଲା ବେଳକୁ ଦେଖେ ତ କ'ଣ ନା ତା ବାପା ମା ତାର ବାହାଘର ଆଉ ଗୋଟେ ଜାଗାରେ କୋଉଠି ଠିକ୍ କରୁଛନ୍ତି। ସେ ସବୁ ଘଟଣା ଦେଖି ପୁଅ ହଠାତ୍ କି ରାଗି ଯାଉଛି ଯେ କହୁଛି କ'ଣ ନା ମୁଁ ଏ ବାହା ଫାହା ହେଇପାରିବିନି, ତମେ ତମ ମନେ ମନେ କୋଉଠି ଝିଅ ଠିକ୍ କରିଦଉଛ, ତମ ମନେ ମନେ କୋଉଠି ବାହାଘର ଠିକ୍ କରିଦବ ଯେ ମୁଁ ବାହା ହେବି, ଏମିତି କିଛି ମାନେ ନାହିଁ। ମୁଁ ତମ ପ୍ରସ୍ତାବରେ ରାଜି ନୁହେଁ, ମୁଁ ଏ ପ୍ରସ୍ତାବରେ ବାହା ହେବିନି। ପୁଅ ଯେତେବେଳେ ବାପର ମୁହଁରେ ଏଇଭଳିଆ ସବୁ କଥା କହୁଛି, ବାପା ଏଠୁ ରାଗିକି କହିଲା, ତୋ ଭଳିଆ ଅଯୋଗ୍ୟ ପୁଅ ମୋର ଦରକାର ନାହିଁ, ତୁ ଏ ଘର ଛାଡ଼ିକି ଯା, ତୁ ଏଠି ତୁରନ୍ତ ପଳା, ତୋ ଭଳିଆ ଅଯୋଗ୍ୟ ପୁଅ ମୋର ଦରକାର ନାହିଁ। ତେଣୁକରି ହିରୋ କ'ଣ କରିଛି ନା ଘର ଛାଡ଼ିକି ଭାଗିସ୍। ସେ ଏଠୁ କ'ଣ କରୁଛି ନା ସେ ଯୋଉ ଝିଅକୁ ଭଲ ପାଉଥିଲା, ତାକୁ ବାହା ହେବା ପାଇଁ ସେ ସେ ସହରକୁ ଚାଲିଗଲା। ବାପାଙ୍କ ପ୍ରସ୍ତାବରେ ରାଜି ନହେଲାଠୁ ବାପା ରାଗିକି ଘରୁ ବାହାରେ ଯା ବୋଲି କହିଲେ। ପୁଅ ଯାଇକି ସହରରେ ଯାହାକୁ ଭଲ ପାଉଥିଲା, ତାକୁ ବାହା ହେଇକି ରହିଲା। ବାପା ଏଠି ପ୍ରତିଜ୍ଞା କରିନେଲେ ଯେ ସେ ଅଯୋଗ୍ୟ, ସେ କୁଳାଙ୍ଗାରର ମୁହଁକୁ ଏବେ ମୁଁ ଚାହିଁବିନି, ଆଉ ସିଏ ଯୋଉ ମାନେ ଗୋଟେ ବାଜ୍ୟ ଝିଅକୁ ଭଲ ପାଇକି ବାହା ହେଇଛି, ତା ମୁହଁ ବି ମୁଁ କେବେ ଚାହିଁବିନି। ଏମିତି ସବୁ ଘଟଣା ହେଇକି ରହିଲା। କିନ୍ତୁ କାହାଣୀ ଆଗକୁ ବଢିବା ସହିତ ଘଟଣାକ୍ରମେ ତାଙ୍କ ପୁଅ ଯୋଉ ଝିଅକୁ ଯାଇକି ବାହା ହେଇଛି, ସେ ଝିଅ ମାନେ ତାଙ୍କ ବୋହୂର ଶ୍ୱଶୁରଙ୍କ ସହିତ ଭେଟଭାଟ ହେଇଯାଉଛି। କେମିତି ହଉଛି ନା ଶ୍ୱଶୁରଙ୍କର ରାସ୍ତାରେ ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଯାଉଛି। ସେ ଗାଡି ଆକ୍ସିଡେଣ୍ଟ ଯୋଉଠି ହଉଛି, ସେଠି ତାଙ୍କ ବୋହୂ ତାଙ୍କୁ ଦେଖିଦଉଛି। ତାଙ୍କ ବୋହୂ ତାଙ୍କୁ ହସ୍ପିଟାଲ ନଉଛି, ତାଙ୍କୁ ଭଲ କରୁଛି। କିନ୍ତୁ ସିଏ ଜାଣିପାରୁନାହାନ୍ତି ଯେ ତାଙ୍କ ବୋହୂ ବୋଲି। କିନ୍ତୁ ଘଟଣାକ୍ରମେ ତାଙ୍କ ବୋହୂ ଜାଣିପାରୁଛି ଯେ ଏମାନେ ହଉଛନ୍ତି ମୋ ଶାଶୁ ଶ୍ୱଶୁର, ଇଏ ହଉଛନ୍ତି ମୋ ପରିବାର। ତାପରେ କାହାଣୀ ଏମିତି ଧୀରେ ଧୀରେ ଆଗକୁ ବଢିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଯାଉଛି। କ'ଣ ପାଇଁ ନା ସ୍ୱାମୀ ଯୋଉ କନେଷ୍ଟବଳ ଚାକିରି କରିଛନ୍ତି, ତାଙ୍କର ଯିଏ ଏସପି, ତାଙ୍କ ସ୍ତ୍ରୀ ଯିଏ, ତାଙ୍କୁ ଘରକୁ ଡାକିକି ଅପମାନ ଦଉଛନ୍ତି। ସେ ଅପମାନ ସ୍ତ୍ରୀ ସହି ନ ପାରିକି ଯେତେବେଳେ ଏସପିଙ୍କ ସ୍ତ୍ରୀକି ଜବାବ ଦଉଛି, ଇଏ ଯୋଉ ପୁଅ ମାନେ କନେଷ୍ଟବଳ ଚାକିରି ଯିଏ, ତାଙ୍କ ସ୍ୱାମୀ ଯିଏ, ଏସପିଙ୍କ ସ୍ତ୍ରୀ ଯୋଉ ତାଙ୍କୁ ଅପମାନ କରୁଛନ୍ତି, ତାକୁ ପ୍ରତିବାଦ କରିବା ବଦଳରେ ତାଙ୍କ ସ୍ତ୍ରୀ ଯୋଉ ତାଙ୍କୁ ଜବାବ ଦଉଛନ୍ତି, ତାଙ୍କୁ ପ୍ରତିବାଦ କରୁଛନ୍ତି। ଏଇଥି ଯୋଗୁଁ ତାଙ୍କ ତାଙ୍କ ଭିତରେ ବାଦ ବିବାଦ ହେଇଯାଉଛି। ତା ସ୍ୱାମୀ ତା ଉପରକୁ ହାତ ଉଠାଉଛନ୍ତି, ଯାହାଫଳରେ କି ସେ ଘର ଛାଡ଼ିକି ପଳେଇ ଯାଉଛି। କୋଉଠିକି ନା ତା ଶାଶୁ ଶ୍ୱଶୁରଙ୍କ ପାଖକୁ ରହିବା ପାଇଁ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଇଏ ଆମ ବୋହୂ ବୋଲି। କିନ୍ତୁ ଯେହେତୁ ସେ ତାଙ୍କ ଜୀବନ ବଞ୍ଚେଇଥିଲା, ସେ ଝିଅ ତାଙ୍କ ଜୀବନ ବଞ୍ଚେଇଛି, ତେଣୁ ତା ପାଖରେ ସେମାନେ ଋଣୀ ହେଇକି ଅଛନ୍ତି ଆଉ ତାକୁ ବି ନିଜ ଝିଅ ଭଳିଆ ଭାବୁଛନ୍ତି। ତେଣୁକରି ସେ ତାକୁ ଘରେ ଆଶ୍ରୟ ଦେଇଯାଉଛନ୍ତି। ଏଇଠି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ସେ ତାଙ୍କ ବୋହୂର ନାଁ ହେଉଛି ବର୍ଷା, ତାଙ୍କ ପୁଅର ନାଁ ହେଉଛି ସାଗର। ଆଉ ଏ କାହାଣୀଟି ମୁଁ କୋଉ ସିନେମାର କହୁଛି, ଯଦି ଆପଣ ଜାଣିପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ସେଇଠୁ କ'ଣ ହେଉଛି ନା ବର୍ଷା ତା ଶାଶୁ ଶ୍ୱଶୁରଙ୍କ ପାଖରେ ରହିଯାଉଛି, କିନ୍ତୁ ତା ଶାଶୁ ଶ୍ୱଶୁର ଜାଣିପାରୁନାହାନ୍ତି ଯେ ଏ ତାଙ୍କ ବୋହୂ। ତେଣୁକରି ସିଏ ଯେତେବେଳେ ଜାଣିପାରୁଛି ଯେ ନାଇଁ, ଏମାନେ ମୋ ଶାଶୁ ଶ୍ୱଶୁର, ତେଣୁକରି ତାଙ୍କର ଯେତିକି ସେବା ଶୁଶ୍ରୂଷା କରିବା କଥା ବା ଶାଶୁ ଶ୍ୱଶୁରଙ୍କ ପ୍ରତି ତାର ଯେତିକି ସମ୍ମାନ ରଖିବା କଥା, ସେ ତାର ରଖିକି ସେ ଘରେ ରହୁଛି। ଆଉ ସିଏ ବି ଧୀରେ ଧୀରେ ତାଙ୍କ ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛି। ପୂର୍ବରୁ କ'ଣ ହେଇଥିଲା ନା, ଯେତେବେଳେ ସାଗରର ବାହାଘର ଠିକ୍ ହଉଥିଲା ଗୋଟେ ଝିଅ ସହିତ, ସେତେବେଳେ ସେ ଝିଅର ଭାଇ ତାର ଭଉଣୀକି, ମାନେ ସାଗରର ଭଉଣୀ ସହିତ ବି ବାହାଘର ଠିକ୍ ହଉଥିଲା, କାହିଁକିନା ସେ ଦି ଜଣ ବି ପରସ୍ପରକୁ ଭଲ ପାଉଥିଲେ। ଏ ସାଗର ଯୋଉ ମନା କରିଦେଲା ଯେ ନାଇଁ, ମୁଁ ସେ ଝିଅକୁ ବାହା ହେବିନି, ତମ ପ୍ରସ୍ତାବରେ ମୁଁ ରାଜି ନୁହେଁ, ଏଇ ଯୋଉ ଘଟଣା ପୂର୍ବରୁ ହେଇଯାଇଛି, ସେ ଘଟଣା ଯୋଗୁ ମାନେ ତା ଭଉଣୀର ବି ବାହାଘର ଭାଙ୍ଗି ଯାଇଥିଲା। ଇଏ ବର୍ଷା ଯୋଉ ଆସିକି ତାଙ୍କ ଘରେ ରହିଲା, ସେ ସେ ପ୍ରୋବ୍ଲେମ୍ ବି ସଲ୍ଭ କରିନେଲା। ସେ ପ୍ରୋବ୍ଲେମ୍ ଯେତେବେଳେ ସଲ୍ଭ କରିନେଲା, ସେଇଠୁ ସେମାନେ ଜାଣିପାରିଲେ ଯେ ଇଏ ଆମ ବୋହୂ ବୋଲି। ଯେତେବେଳେ ସେମାନେ ଜାଣିପାରୁଛନ୍ତି ଇଏ ଆମ ବୋହୂ ବୋଲି, ସେ ଯୋଉ ସିନ୍ଟା ଯୋଉ ଭଳିଆ ମାନେ ଫିଲ୍ ହେଉଛି, ମୋତେ ପର୍ସନାଲ ଯେତିକି ଫିଲ୍ ହେଲା, ବହୁତ ବଢ଼ିଆ ସିନ୍ଟେ। ଆପଣମାନେ ଯଦି ଦେଖିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଆଉ ମୁଁ ଏଠି ସିନେମାର ନାଁ ବି ଆପଣଙ୍କୁ କହୁଛି। ସିନେମାର ନାଁ ହେଉଛି ସ୍ତ୍ରୀ, ମାନେ ଯୋଉଟାକି 1998 ମସିହାରେ ରିଲିଜ୍ ହେଇଥିଲା। ଆଉ ଏ ସିନେମାର ମେନ୍ ଲିଡ୍ରେ ଅଛନ୍ତି, ଯେମିତିକି ମୁଁ ଆପଣଙ୍କୁ କହିଲି, ମିହିର ଦାସ ଆଉ ଅର୍ଚ୍ଚନା ଜୁଗଲେକର, ଉତ୍ତମ ମହାନ୍ତି, ଦେବୁ ବୋଷ ଆଉ ରାଇମନ ପରିଡ଼ା ଏଥିରେ ଭିଲିଆନ କରିଛନ୍ତି, ଯେମିତିକି ସେ ସବୁ ସିନେମାରେ କରନ୍ତି। ବହୁତ ବଢ଼ିଆ ସିନେମା, ବହୁତ ସୁନ୍ଦର ସିନେମା। ମାନେ ଆଜି ବି ସୁଦ୍ଧା ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ସିନେମା। ସିନେମାର ଡିରେକ୍ଟର ହେଉଛନ୍ତି ରବି କିନାକି। ଆଉ ସିନେମାର ଯୋଉ ଗୀତ ସବୁ ଅଛି, ଓହ, ମସ୍ତ ମସ୍ତ ଗୀତ। ଆପଣ କୌଣସି ଗୋଟେ ଗୀତକୁ ବି ବାରି ପାରିବେନି। ଏବେ ବି ସୁଦ୍ଧା ଯଦି ଗୀତ ଆପଣ ଶୁଣିବେ, ଆପଣ ମାନେ ବର୍ତ୍ତମାନର ଗୀତକୁ ବି କମ୍ପିଟିସନ ଦବ ସେ ଗୀତ। ଆଉ ସବୁତକ ଗୀତ ମୋର ପର୍ସନାଲ ଫେଭରେଟ୍ ଗୀତ, ଆପଣମାନଙ୍କର ସମସ୍ତଙ୍କର ବି ହେଇଥିବ। ସ୍ତ୍ରୀ ଫିଲ୍ମର ଗୀତ ଯେମିତିକି ଚାନ୍ଦର ଚାନ୍ଦିନୀ ପରି, ଆଉ ଗୋଟେ ହେଉଛି ପାଇଚି ପାଇଚି, ମାନେ ପ୍ରତ୍ୟେକଟି ଗୀତ, ଯେତେଟା ବି ଗୀତ ଅଛି, ସବୁ ଗୀତ ସୁନ୍ଦର ସୁନ୍ଦର ଗୀତ। କୌଣସି ଗୋଟେ ଗୀତ ବି ଆପଣ ବାରିପାରିବେନି। ଆପଣମାନେ ସମସ୍ତେ ଦେଖିଥିବେ ନିଶ୍ଚିନ୍ତ। ଯଦି ଦେଖିନାହାନ୍ତି, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବେ। ବହୁତ ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ ସିନେମା। ଆପଣମାନଙ୍କ ଭିତରୁ ଯଦି କେହି ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଦେଖିପାରିବେ। ଆଉ ଯଦି ଦେଖିଛନ୍ତି, ତାହେଲେ ଆପଣଙ୍କୁ କେଉଁ ସିନ୍, କେଉଁ ଗୀତ ବହୁତ ବଢ଼ିଆ ଲାଗିଛି, ତାହେଲେ କମେଣ୍ଟରେ ଲେଖିବେ ନିଶ୍ଚିନ୍ତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।